3 ବର୍ଷ ପରେ ମା କୋଳକୁ ଫେରିଲା ଶିଶୁପୁତ୍ର। ଜନ୍ମ କଲା ମା କୋଳକୁ ଫେରିଲା ପୁଅ। ଶିଶୁର ଯତ୍ନ ପାଇଁ ନିଜ ବନ୍ଧୁକୁ ଦେଇଥିଲେ। ଯତ୍ନ କରୁ କରୁ ବନ୍ଧୁଙ୍କ ପତ୍ନୀ ଶିଶୁଟିକୁ ଧରି ଫେରାର ହୋଇଯାଇଥିଲେ। ଏଭଳି ଏକ ଘଟଣା ଘଟିଥିଲା କୋରାପୁଟ ଜିଲ୍ଲା ସିମିଳିଗୁଡ଼ାଠାରେ। ଦୀର୍ଘ ବର୍ଷ ହେଲା ଶିଶୁଟିକୁ ନିଜ ପାଖରେ ରଖିଥିଲା ବେଳେ ନିଜ ପିତାମାତାଙ୍କୁ ହସ୍ତାନ୍ତର କରିବାକୁ ନାରାଜ ଥିଲେ ମହିଳା ଜଣକ। ପୁଣି ଶିଶୁପୁତ୍ରକୁ ନିଜ କୋଳରେ ନେବାକୁ ଶିଶୁଟିର ପିତାମାତା ବହୁ ଉଦ୍ୟମ କରି ବିଫଳ ହେବା ପରେ ବ୍ରହ୍ମପୁର ପୋଲିସର ଦ୍ୱାରସ୍ଥ ହୋଇଥିଲେ। ଶିଶୁଟିକୁ ରଖିଥିବା ମହିଳାଙ୍କ ସ୍ୱାମୀ ଓ ଶିଶୁର ମା ଓ ବାପା ଶିଶୁଟିକୁ ଉଦ୍ଧାର କରିବା ଲାଗି ବ୍ରହ୍ମପୁର ଏସ୍ପିଙ୍କୁ ଗୁହାରି ଜଣାଇଥିଲେ। ଏଭଳି ଅଭିଯୋଗ ପାଇବା ପରେ ବ୍ରହ୍ମପୁର ଏସ୍ପି ବୈଦ୍ୟନାଥପୁର ଥାନାରେ ଏକ ଏତଲା ଦେବା ପାଇଁ ପରାମର୍ଶ ଦେଇଥିଲେ। ପରେ ବୈଦ୍ୟନାଥପୁର ଥାନା ପୋଲିସ ସହରର ଲୋଚାପଡ଼ା ଅଞ୍ଚଳରୁ ଏକ ଭଡ଼ା ଘରେ ଶିଶୁଟିକୁ ରଖିଥିଲା ବେଳେ ପୋଲିସ ଉଦ୍ଧାର କରିଥିଲା। ଉଦ୍ଧାର ପରେ ଶିଶୁ କଲ୍ୟାଣ ସମିତି ନିକଟକୁ ହସ୍ତାନ୍ତର କରାଯାଇଥିଲା। ସମସ୍ତ ପ୍ରମାଣପତ୍ରକୁ ଆଧାର କରି ଶିଶୁଟିକୁ ନିଜ ଜନ୍ମିତ ମା ଓ ବାପାଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଦୀର୍ଘ 3 ବର୍ଷ ପରେ ନିଜ ଶିଶୁପୁତ୍ରକୁ ପାଇ ଆତ୍ମବିଭୋର ହୋଇପଡ଼ିଥିଲେ ମା ଓ ବାପା। ଏଥିପାଇଁ ବ୍ରହ୍ମପୁର ପୋଲିସକୁ ଧନ୍ୟବାଦ ଜଣାଇଥିଲେ। ରମଣିଆ ମାଆଙ୍କର ଯେଉଁ ସହାୟତାରେ ଆଉ ଆପଣମାନଙ୍କ ସହାୟତାରେ ଆଉ ବ୍ରହ୍ମପୁର ଏସ୍ପି ସାର୍ଙ୍କ ସହାୟତାରେ ବହୁତ ଶୀଘ୍ର ମୁଁ ପୁଅକୁ ଆଜି ପାଇଛି ଆଉ ମୁଁ ବି ବହୁତ ଖୁସି ଅଛି। ବନ୍ଧୁର ମହତ୍ତ୍ଵ ମୋ ସାଙ୍ଗ ରଖିଛି କିନ୍ତୁ ବନ୍ଧୁର ସ୍ତ୍ରୀ ସେଇଟା ରଖିପାରିଲାନି। ସିଏ ଯେଉଁ ହିସାବରେ ମୋ ପୁଅକୁ ନେଇକି ନେଇଗଲେ, ତା'ପରେ ମଝିରେ ହଠାତ୍ ସୁଇଚ୍ ଅଫ୍ କରିଦେଲେ, ତାଙ୍କ କଣ୍ଟାକ୍ଟ ନମ୍ବର କିଛି ଦେଲେନି, ତା'ମାନେ ସେଇଟା କେଉଁ ପ୍ରକୃତିର ଲୋକ ସେଇଟା ମୁଁ ଜାଣିପାରୁନି। ମାନେ ଆମ ସହିତ ଖେଳୁଛନ୍ତି, ଛୁଆ ଦେବେ କି ନାହିଁ କି କ'ଣ କେଉଁ ହିସାବରେ ସେଇଟା ମୁଁ ଏପର୍ଯ୍ୟନ୍ତ କ୍ଲିଅର୍ ବି ହୋଇପାରିନଥିଲି। ତା ସ୍ୱାମୀ କହିଲା ମୁଁ ଆଣି ଫେରେଇ ଦେବି, ତୁମେ ବ୍ୟସ୍ତ ହୁଅ ନା, କାହିଁ ଘଡ଼ି ଘଡ଼ି ଫୋନ୍ କରିଛ ବୋଲି କହିଲେ। ତା ସ୍ତ୍ରୀ କ'ଣ କରିଛି, ତା'ର ନୁଚେଇ ନେଇ କୁଆଡ଼େ ପଳେଇ ଯାଇଛି ବୋଲି ଦେବି ଦେବି ବୋଲି କହି ଆଉ ଦେଇ ନପାରିବାରୁ ଖୋଜାଖୋଜି କରି କରି ବ୍ରହ୍ମପୁର ବୋଲି ତା ବାପ ଘର ବୋଲି କହିଲେ। ଦେବ କି ନାହିଁ ମୋର ଟୋଟାଲି ବିଶ୍ୱାସ ନଥିଲା। ପ୍ରମିଳା ମା ସାହାଯ୍ୟରେ, ଇନ୍ସପେକ୍ଟର ସାହାଯ୍ୟରେ, ବିଡ଼ିଓ ସାମ୍ପାଦିକ ସାହାଯ୍ୟରେ ତୁମକୁ ଧନ୍ୟବାଦ, ତୁମ ପାଇଁ ପିଲା ମୁଁ ପାଇଲି। ଘଟଣାକ୍ରମ ଏଭଳି ଥିଲା ଯେ ସିମିଳିଗୁଡ଼ାର ବ୍ରହ୍ମାନନ୍ଦ ମହାରଣା ଓ ଶାରଦା ପ୍ରସନ୍ନ ବେହେରା ଦୁଇ ଘନିଷ୍ଠ ବନ୍ଧୁ। ଶାରଦାଙ୍କ ଏକ ଶିଶୁପୁତ୍ର ଜନ୍ମ ହେବା ପରେ ତାଙ୍କ ପତ୍ନୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇପଡ଼ିଥିଲା। ଏଣୁ ବ୍ରହ୍ମାନନ୍ଦଙ୍କ ସ୍ତ୍ରୀ ରେଣୁବାଳାଙ୍କ ନିକଟରେ ଶିଶୁଟିର ଯତ୍ନ ଲାଗି କହିଥିଲେ। ହେଲେ ମହିଳା ଜଣଙ୍କ ଯତ୍ନ ନେବା ସହ ଶିଶୁଟିକୁ ଧରି ନିଜେ ଫେରାର ହୋଇଯାଇଥିଲେ। ସେପଟେ ବ୍ରହ୍ମାନନ୍ଦଙ୍କର କୌଣସି ସନ୍ତାନ ନଥିବା ହେତୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଠିକ୍ ନଥିଲା ବେଳେ ସେ ଶିଶୁଟିକୁ ଧରି ନିଜ ଘର ବ୍ରହ୍ମପୁର ଚନ୍ଦ୍ରପ୍ରଭା ସାହିକୁ ଚାଲି ଆସିଥିଲେ। ତେବେ ସ୍ୱାମୀ ବ୍ରହ୍ମାନନ୍ଦ ନିଜ ବନ୍ଧୁଙ୍କ ଶିଶୁଟିକୁ ଫେରାଇବା ପାଇଁ ବାରମ୍ବାର କହିଥିଲେ ସୁଦ୍ଧା ସେ ଫେରାଉ ନଥିବା ଅଭିଯୋଗ ହୋଇଥିଲା। ମୋ ସାଙ୍ଗର ଗୋଟେ ପୁଅଟେ ଜନ୍ମ ହୋଇଥିଲା, ମୋର ତ ପିଲା ଛୁଆ କେହି ନାହିଁ, ସେଥିପାଇଁ ପିଲା ଛୁଆଟାକୁ ସେ କହିଲେ ଯତ୍ନ ଟିକେ ରଖିଥାଉ, କାରଣ ତା ମାଆର ଦେହ ଖରାପ, ସେ ହସ୍ପିଟାଲ 6-8 ମାସ ଖଣ୍ଡେ ହସ୍ପିଟାଲ ଭିତରେ ଆମକୁ ରଖିଥିଲେ, ପିଲା ଯତ୍ନ ଟିକେ ନେଉଥାଉ। ପୁଅର ଯତ୍ନ ସେ ଟାଇମ୍ରେ ଆମେ ନେଉଥିଲୁ, ତା'ପରେ ସେ ସେଠୁ ଧରିକି ପଳେଇଲେ, ତାଙ୍କ ମାଆ ଘରକୁ ଧରିକି ପଳେଇଲେ କି ଭଉଣୀ ଘରକୁ ଧରିକି ପଳେଇଲା ପରେ ଇଏ ମଧ୍ୟ ବହୁତ ଥର ପତ୍ର ଫୋନ୍ କଲେ, ସେ ଫୋନ୍ ମଧ୍ୟ ରିସିଭ୍ ଆଉ କଲେନି। ମାଆ ହେଲେ ମଧ୍ୟ ବ୍ୟସ୍ତ ରହିଲେ, ବାରମ୍ବାର ସେ ଫୋନ୍ କଲେ, ସେ ମଧ୍ୟ ଟୋଟାଲ୍ ରିସିଭ୍ କଲେନି। ଏବେ କମଳା ମାଆଙ୍କ ମନମୁତ୍ରରେ ଯାହା ହେଲେ ବି ତାଙ୍କର ଆଶୀର୍ବାଦରୁ ଆମେ ସେତିକି କରିପାରିଲୁ। ଆଜ୍ଞା କ'ଣ କରିବି, ମାନେ ଯେଉଁ ରେଣୁବାଳା ପ୍ରଧା ମହାରଣା ତାଙ୍କର ବଡ଼ ଖେମଡ଼ି ସାହି ବରହମପୁରର, ଏମିତି ମାନେ ମୁଁ କେଉଁଠି ଦେଖିନଥିଲି, ଜାଣିନଥିଲି ପିଲା ଚୋରି ବୋଲି। ଆମ ବରହମପୁରରେ ଆଜି ମୁଁ ଦେଖିବାକୁ ପାଉଛି ଏ ପିଲା ଚୋରି, ମାନେ ଏ ପ୍ରକାର ଆଜି ଯେଉଁ ମାନେ ଏସ୍ପିଙ୍କ ପାଖକୁ ଗଲୁ, ଏସ୍ପିଙ୍କ ପାଖରେ ଶୁଣିବାକୁ ପାଇଲୁ, ଏସ୍ପିଙ୍କ ପାଖକୁ ଗଲୁ, ଥାନାକୁ ଗଲୁ, ତା'ଦେହରୁ ଆପଣଙ୍କ ମାଧ୍ୟମରେ ଆଜି ସେ ପିଲା ଆଜି ଫେରି ପାଇଛି, ମାନେ ତା ମାଆ ତା କୋଳକୁ ଯାଇଛି। ଆଜି ଭଗବାନଙ୍କୁ ମୁଁ ମଧ୍ୟ ପ୍ରାର୍ଥନା କରୁଛି ଆଉ ଆପଣମାନଙ୍କୁ ବୋଲେ ପ୍ରାର୍ଥନା କରୁଛି, ମାନେ ଯାଉ ଆପଣଙ୍କ ସକାଶେ ସେ ପିଲା ଆଜି ଫେରି ପାଇଛି, ମୁଁ ଧନ୍ୟବାଦ ଦେଉଛି, ବହୁତ ବହୁତ ଧନ୍ୟବାଦ। ପାଳିତ ମହିଳାଙ୍କଠାରୁ ଶିଶୁପୁତ୍ରକୁ ଉଦ୍ଧାର କରିବା ପରେ ଶିଶୁ କଲ୍ୟାଣ ସମିତିର ସଦସ୍ୟଙ୍କ ଉପସ୍ଥିତିରେ ଜନ୍ମିତ ବାପା ଓ ମାଆଙ୍କୁ ଶିଶୁଟିକୁ ଆଜି ହସ୍ତାନ୍ତର କରାଯାଇଥିଲା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।